ଆସିଛି ସୁଯୋଗ ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁଧ ଖ୍ରୀଷ୍ଟଙ୍କୁ କରହେ ତ୍ୱରିତେ ସାକ୍ଷାତ ଶେଷ ବିଚାରର ଦିନ ଯେ ନିକଟ প্রিয় শ্রোতা বন্ধু প্রভু শ্রীখ্ରୀଷ୍ଟଙ୍କ ପବିତ୍ର ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥ୍ୟୁ ଲିଖିତ ସୁସମାଚାର 16 ଅଧ୍ୟାୟର ପ୍ରଥମ ପଦରେ ଆମେ ଏହିପରି ପାଠ କରୁ। ଫାରୁସୀ ଓ ସାଦୁକୀମାନେ ତାହାଙ୍କ ନିକଟକୁ ଆସି ତାହାଙ୍କୁ ପରୀକ୍ଷା କରିବା ଅଭିପ୍ରାୟରେ ସେମାନଙ୍କୁ ଆକାଶରୁ ଗୋଟିଏ ଚିହ୍ନ ଦେଖାଇବା ପାଇଁ ତାହାଙ୍କୁ ଅନୁରୋଧ କଲେ। ସଦ୍ୟ ଭାବରେ ସ୍ତ୍ରୀ ଓ ପିଲାମାନଙ୍କ ଛଡ଼ା 4000ରୁ ଅଧିକ ପୁରୁଷଙ୍କୁ 7ଟି ରୁଟିରେ ପ୍ରଭୁ ପରିତୃପ୍ତ କଲେ। ଭଙ୍ଗା ରୁଟିରୁ ଯାହା ବଳିଲା ତାହା ଉଠାଇ ଶିଷ୍ୟମାନେ 7 ବେତା ଭର୍ତ୍ତି କଲେ। ଏହିପରି ଏକ ଆଶ୍ଚର୍ଯ୍ୟଜନକ କର୍ମ କରିବା ପରେ ମଧ୍ୟ ତାହାଙ୍କର ଈଶ୍ୱରତ୍ୱର ପ୍ରମାଣ ସ୍ୱରୂପେ ସେମାନେ ଏକ ଚିହ୍ନ ଦାବି କଲେ। ଏହି ଚିହ୍ନର ଦାବି ବିଶ୍ୱାସ କରିବା ନିମନ୍ତେ ନଥିଲା, ବରଂ ତାହାଙ୍କୁ ଥଟ୍ଟା ପରିହାସ ଓ ପରୀକ୍ଷା କରିବା ନିମନ୍ତେ ଥିଲା। ମଣିଷ ନିଜର ଅସାର ଚିନ୍ତା ଦ୍ୱାରା ଈଶ୍ୱରଙ୍କୁ ପରୀକ୍ଷା କରିଥାଏ। ଏଠାରେ ସେମାନେ ପ୍ରଶ୍ନ କରନ୍ତି ଯେ ସେ ତାହାଙ୍କ ଅସ୍ତିତ୍ୱର ପ୍ରମାଣ ଦିଅନ୍ତୁ। ଗୀତ ସଂହିତା ପୁସ୍ତକର 14 ଗୀତ ପ୍ରଥମ ପଦରେ ଆମେ ଏହିପରି ପାଠ କରୁ, ମୂଢ଼ ମନେ ମନେ କହିଅଛି ପରମେଶ୍ୱର ନାହାନ୍ତି। ଈଶ୍ୱର ଯେ ଅଛନ୍ତି ଏହା ମନୁଷ୍ୟ ବିଶ୍ୱାସ କରିବା କିମ୍ବା ନ କରିବା ଦ୍ୱାରା ଏହି ସତ୍ୟ ପରିବର୍ତ୍ତିତ ହୁଏ ନାହିଁ। ପାପ ହେତୁ ମଣିଷ ଈଶ୍ୱରଙ୍କର ଉପରେ ଯେଉଁ ପ୍ରଶ୍ନ କରେ, ମଣିଷକୁ ଏହି ପାପରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଶ୍ରୀଖ୍ରୀଷ୍ଟ କ୍ରୁଶରେ ବଳିଦାନ ହେଲେ। ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ, ଯେପରି ତାହାଙ୍କଠାରେ ବିଶ୍ୱାସ ଦ୍ୱାରା ମଣିଷ ତାହାଙ୍କୁ ଜ୍ଞାତ ହୋଇପାରେ। ଆପଣ ମଧ୍ୟ ଯେପରି ତଦନୁରୂପ କରିବେ, ଆପଣଙ୍କ ନିମନ୍ତେ ଈଶ୍ୱରଙ୍କଠାରେ ଆମର ପ୍ରାର୍ଥନା।